हेलो फ्रेंड नमस्कार मुझे अस्सी आपण देखुंत बीएल ट्रिक्स तो फ्रेंड शुभ सकाल सहित आसत नजर पकड़ आज मुख्य खबर उपर आज बुलेटिन आरंभ करवा राजनीतिर प्रचार आसन जमाणिया प्रचार बालेश्वर साइकेल बुले प्रचार कले नवज्योति केन्द्रापड़ार घर घर बुले प्रचार कले अनुभव चतुर्थ पर्याय निर्वाचन एवं जोर धरी प्रचार खरा को नेता खातिर ना कर्मी और समर्थक राली शोभायात्रा रे बाहर नेता मुख्य आकर्षण पलटुची अभिनेता जनसभा रे भाषण माध्यम रे भोट मागुचंती नेता गीत गाई भोटर को मनेबा को चेष्टा करुचंती ह्यूमन सागर अंतिम पर्याय निर्वाचन पाखुथिबा बेले जाजपुर जिला धर्मशाला निर्वाचन मंडल रे किछि एभळी ढंगरे प्रचार करचंती नेता बीजेडी प्रार्थी बलवंत रायंक पई प्रचार करचंती हॉलीवुड लोकप्रिय गायक ह्यूमन सागर संबलपुर रे मोदी हेलिकॉप्टर जांच करी निलंबित होइथिले आईएएस ऑफिसर मासिम निलंबित उपरे रोक लगाइले सीएटी आईएएस अधिकारी मोहम्मद मासिम निलंबित उपरे रहितादेश जारी करिसंती सेंट्रल मिनिस्टर ट्रिब्यूनल प्रधानमंत्री हेलिकॉप्टर को जांच करी निलंबन होइथिबा कर्नाटक कैडर आईएएस अधिकारी मोहम्मद महसिम को निलंबन उपरे रोक लगाई कैट एही निलंबन आदेश उपरे मोहम्मद महसिम को मिली कैट रो सुरक्षा राजधानी रे दिन दिपरे लूट राजस्थानी महिला बैग छोड़ाई नेउथिले लुटेरा ओडिया युवक आदम्य साहस देखाई लुटेरा को गोइठा मारी उद्धार कले बैग राजधानी रे दिन दिपरे हेउजी लूट चाहू चाहू महिला लुटेरा छड़ाई नेला बैग हेले साहस देखाइले ओडिया पुओ लुटेरा को काबू करिबा पई बेस किछि घंटा धरी चाली थिला कसरत समस्ते आबाक होई रहितबा बेले लुटेरा को धरिबा को चेष्टा करथिले जणे साहसी युवक भुवनेश्वर मास्टर कैंटीन समय प्राय साढ़े गोटाए राजधानी व्यस्तबहुल अंचल मास्टर कैंटीन रे मार्केटिंग करुथिबा राजस्थानी दंपति महिला हाथ थिला वैनिटी बैग हठात जणे दुर्बृत्त एही महिला हाथ थिबा बैग टी को छड़ाई नेले आउ आखि पिचुड़ा के घटनास्थल बाइक रे फेरार हो जाइतला महिला जनक जोर से पार्टी करबा को निकट थिबा जणे ओडिया युवक देखाइथिले साहस लुटेरा को धरी जाई आउ एक बाइक फॉलो करबा आरंभ कले रास्ता रे चालिला चोर पुलिस रो खेल शेषरे ओडिया पो निज साहस देखाई बैग टी को लुटेरा थारु छड़ाई आनी महिला को देइथिले सत्यवादी बीजेपी विधायक प्रार्थी ओम प्रकाश को मिलूनी पत्ता पूरी एसपी कहले आत्मसमर्पण नकले घोषणा कराजिबो पलातक सत्यवादी बीजेपी विधायक प्रार्थी ओम प्रकाश मिश्रों पर बढ़ुची अड़ुआ आत्मसमर्पण नकले पलातक घोषणा करिबो पूरी पुलिस आज ये नहीं सूचना देजी पूरी एसपी प्रिजाइड अफिसर को माड़ मारिबा बळे विभिन्न संगीन दफा लगा जाइछि तेणु पुलिस धरवापी ऑपरेशन जारी रखी पुलिस अंपटे बीजेडी आनी सांघातिक अभियोग ओडिशा ओम प्रकाश को फेरार करेबारे भारतीय जनता पार्टी बड़ नेता सहयोग करिबा अभियोग करिछि विजु जनता दल राजनीतिर रोचक कथा अभिनेत्री जेजेबापा मंत्री जनप्रिय चलचित्र अभिनेता और अभिनेत्री माने निर्वाचन राजनीति को ओल्लबार परंपरा ओडिशा रे अनेक दिन तलु आरंभ हो सारी किंतु अनेक हुए तो जानी नथिबे जे ओडिया चलचित्र जगत रे जणे अति परिचित अभिनेत्री को जेजेबापा ओडिशा विधानसभा को निर्वाचन हो आसिले से केवल विधायक हो नथिले किछि काल ओडिशा सरकार रे मंत्री मध्ये थिले जनाब सोबान खान सी थिले जनप्रिय अभिनेत्री अपराजिता को जेजेबापा आसंता 30 तमिलनाडु उपकूल छुईबारे बात्या फानी आंचलिक पाणीपाग विभाग देला सूचना आसुची बात्या फानी दक्षिण पूर्व बंगोपसागर रे सृष्टि होईची लघुचाप धीरे धीरे बात्यार रूप नेउची आगामी दुई दिन मध्य संपूर्ण बात्यार रूप नहीं पारे आसंता 30 तमिलनाडु उपकूल छुईबार संभावना रही जहाद्वारा आसंता 30 और 1-2 दिन धरी प्रबल वर्षा सह भीषण पवन बहिबार संभावना रही मूलपूछा हेब मैलेरिया रोग बजार को आसला विश्वर प्रथम मैलेरिया टीका मैलेरिया रोग पाई बजार को आसला विश्वर प्रथम टीका मलावी प्रथम यहाँ लॉन्च करने को चाहूबा बेले निष्पत्ति को स्वागत करिछि विश्व स्वास्थ्य संगठन
ପାଇଲଟ ଯୋଜନା ଆକାରରେ ଏହାକୁ ଆରମ୍ଭ କରାଯିବା ବେଳେ ଏହି ଟିକର ନାଁ ରହିଛି RTSS। 2 ବର୍ଷ ପର୍ଯ୍ୟନ୍ତ ବୟସର ଶିଶୁଙ୍କୁ ଏହି ଟିକା ଦିଆଯାଇପାରିବ। ପ୍ରଥମେ ଏହାକୁ ମଲାୱିରେ ଲଞ୍ଚ କରାଯାଇଥିବା ବେଳେ ଏହାକୁ ଆଗାମୀ ସପ୍ତାହରେ କେନିଆ ଏବଂ ଘାନାରେ ଲଞ୍ଚ କରାଯିବ ବୋଲି ଭୋଟ ଦିଅନ୍ତୁ, ପୁରସ୍କାର ଜିତନ୍ତୁ। ନଗଦ ଟଙ୍କା ସାଙ୍ଗକୁ ମାଗଣାରେ ମିଳିବ ଟି ସାର୍ଟ ଓ ପେନ୍ ଡ୍ରାଇଭ୍। ତେବେ ଆସନ୍ତୁ ଜାଣିବା ଏହିଭଳି ବ୍ୟବସ୍ଥା କେଉଁଠାରେ ଆରମ୍ଭ କରାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ମତଦାତାମାନଙ୍କୁ ଭୋଟ ଦେବା ପାଇଁ ପ୍ରତିର କରିବାକୁ ଏକ ନୂଆ ବାଟ ଆପଣାଇଛନ୍ତି। କିଛି ଲୋକ ସୁବିଧା ଥାଇ ମଧ୍ୟ ଭୋଟ ଦେବାକୁ ଯାଉନଥିବା ଦେଖି ମୁଖ୍ୟ ନିର୍ବାଚନ ଅଧିକାରୀ ଉପହାରର ବ୍ୟବସ୍ଥା କରିଛନ୍ତି। ମତଦାତାମାନେ ଭୋଟ ଦେଲେ ସେମାନଙ୍କୁ ନଗଦ ଟଙ୍କା ଏବଂ ଅନେକ ଜିନିଷ ଉପହାର ମିଳିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଉପହାରକୁ ପାଇବା ପାଇଁ ମତଦାତାମାନଙ୍କୁ ଭୋଟ ଦେବା ପରେ ଭୋଟ କାଳି ଲଗାଇଥିବା ଆଙ୍ଗୁଳିକୁ ଫଟୋ ଉଠାଇ ନିର୍ବାଚନ ଅଧିକାରୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବାକୁ ହେବ। ସେ ମଧ୍ୟରୁ କିଛି ମତଦାତାଙ୍କୁ ବାଛି ନିର୍ବାଚନ ଅଧିକାରୀ 5,000 ଟଙ୍କା ଏବଂ କିଛି ଜିନିଷ ଉପହାର ଦେବେ ବୋଲି ଜଣାପଡ଼ିଛି। ଆଖି ଆଗକୁ ନ ଆସିବା ପାଇଁ ଘରର ଝିଅମାନଙ୍କୁ ଦିଆଯାଏ ଛାତିରେ ସେକ। 1,000ରୁ ଅଧିକ ଝିଅ ହେଲେଣି ଏହି ଗମ୍ଭୀର ଅପରାଧର ଶିକାର। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କଥାର ଖୁଲାସା ହୋଇଛି କି ଇଂଲଣ୍ଡରେ ପ୍ରାୟ 1,000 ଝିଅଙ୍କ ଛାତି ଉପରେ ଗରମର ପଥର ସେକ ଦିଆଯାଏ। ଏପରି କରିବାର କାରଣ ଝିଅଟି ଛାତିରେ ବିକାଶକୁ କମ୍ କରିବା, ଜୈନ ଶୋଷଣ ଏବଂ ଦୁଷ୍କର୍ମକୁ ବଞ୍ଚିବା ପାଇଁ ଝିଅମାନଙ୍କ ଉପରେ ଏଭଳି କ୍ରୁରତା କରାଯାଇଥାଏ। ଏଭଳି ପରମ୍ପରା ପ୍ରଥମେ ଆଫ୍ରିକାରୁ ଆରମ୍ଭ ହୋଇଥିଲା। ରିପୋର୍ଟ ମୁତାବକ ଲଣ୍ଡନ ମିଡ୍ଲେଣ୍ଡସ୍ରେ ରହୁଥିବା ଆଫ୍ରିକାର ମୂଳରେ ରହୁଥିବା ଲୋକଙ୍କ କ୍ଷେତ୍ରରେ ଏହି ଘଟଣା ଦେଖାଯାଇଛି। କମ୍ୟୁନିଟି ୱାର୍କସ୍କୁ ମିଳିଥିବା ବିବରଣୀ ଆଧାରରେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ମାରୁତି ସୁଜୁକି କମ୍ପାନୀ ନେଲା ବଡ଼ ନିଷ୍ପତ୍ତି। 2020ରୁ ଏପ୍ରିଲ 1ରୁ ଏହି ଧରଣର କାର୍ କିଣିପାରିବେନି ଗ୍ରାହକ। ଦେଶର ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ବଡ଼ ନିଷ୍ପତ୍ତି ନେଇଛି, ଯାହା କାର୍ କିଣିବାକୁ ଥିବା ସାଧାରଣ ଗ୍ରାହକଙ୍କୁ ଖୁବ୍ ପ୍ରଭାବିତ କରିବାକୁ ଯାଉଛି। 1 ଏପ୍ରିଲ 2020 ପରଠାରୁ ଭାରତରେ ଡିଜେଲ କାର୍ ବିକ୍ରି କରିବନି ବୋଲି ମାରୁତି ସୁଜୁକି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀର ଚେୟାରମ୍ୟାନ RC ଭାର୍ଗବ କହିବା ଅନୁଯାୟୀ ଏବେ କମ୍ପାନୀ ପକ୍ଷରୁ ଅନେକ ଡିଜେଲ ଇଞ୍ଜିନ୍ ମଡ଼େଲର ଗାଡ଼ି ବିକ୍ରି କରାଯାଉଛି। ଏପରିକି ଭାରତୀୟ ବଜାରରେ ବିକ୍ରି ହେଉଥିବା କାର୍ ମଧ୍ୟରୁ 23% ଡିଜେଲ କାର୍ ରହିଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୋଟ ଦେବେନି ପୀଡ଼ିତା ନିର୍ଭୟାଙ୍କ ମାତାପିତା କହିଲେ ମିଳିଲାନି ନ୍ୟାୟ, ମିଛ ପ୍ରତିଶ୍ରୁତି ଶୁଣି ଶୁଣି ଆମେ ଥକିଯାଇଛୁ, ମତଦାନ ପାଇଁ ଇଚ୍ଛା ନାହିଁ। ଦିଲ୍ଲୀରେ ଲୋକସଭା ନିର୍ବାଚନକୁ ନେଇ ପ୍ରଚାର ଜୋରସୋରସେ ଆରମ୍ଭ ହୋଇଥିବା ବେଳେ ନେତାମାନେ ନିଜ ନିଜର ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଏ ମଧ୍ୟରେ 2012ରେ ଗଣଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତା ନିର୍ଭୟାଙ୍କ ମାତାପିତା ଚଳିତ ବର୍ଷ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ଦଳ ଉପରେ ସେ ନିରାଶ ଥିବା ସହ ସେମାନଙ୍କ ମିଛ ପ୍ରତିଶ୍ରୁତି ପାଇଁ ମତଦାନ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ଏବେ ଆମେ ଆଉ କିଛି କରିପାରିବୁ ନାହିଁ। ସରକାର ଏପର୍ଯ୍ୟନ୍ତ ମହିଳାମାନଙ୍କ ସୁରକ୍ଷା ପାଇଁ ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି। ଯିବି ଅନେକ ସ୍ଥାନରେ CCTV ଲାଗିନାହିଁ। ଏଭଳି ପରିସ୍ଥିତି ମଧ୍ୟରେ ଆମେ ମତଦାନ ନ କରିବା ପାଇଁ ଚିନ୍ତା କରିଛୁ ବୋଲି କହିଛନ୍ତି। ବିଶାଳ ରୋଡ୍ ଶୋରେ ଭାବମୟ ହେଲା କାଶୀ, ରାସ୍ତା ପାଲଟିଲା ଜନସମୁଦ୍ର। କିଛି ସମୟ ପରେ ଗଙ୍ଗା ଆରତୀ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ ଚାଲିଛି। ନିଜ ନିର୍ବାଚନ ମଣ୍ଡଳୀରେ ମେଗା ରୋଡ୍ ଶୋ କରୁଛନ୍ତି ମୋଦି। ଏହି ରୋଡ୍ ଶୋରେ କେନ୍ଦ୍ର ସରକାରଙ୍କ ଅନେକ ବରିଷ୍ଠ ଉପସ୍ଥିତ ଅଛନ୍ତି। ରୋଡ୍ ଶୋ JDU ମୁଖ୍ୟ ନୀତିଶ କୁମାର, ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକୁର, କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ପୀୟୂଷ ଗୋଏଲ ଓ ନୀତିଶ ଗଡ଼କରୀ ସାମିଲ ଅଛନ୍ତି। ଏୟାରଟେଲକୁ ପଛରେ ପକାଇ ଜିଓ ହେଲା ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଡିସେମ୍ବର ସୁଦ୍ଧା ଜିଓର ଗ୍ରାହକ 30 କୋଟି ଟପିଲେ। ଏୟାରଟେଲକୁ ପଛରେ ପକାଇ ଜିଓ ନେଟୱାର୍କ ହେଲା ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ମାତ୍ର 2.5 ବର୍ଷ ତଳେ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ଭାରତୀୟ ଏୟାରଟେଲକୁ ପଛରେ ପକାଇଛନ୍ତି। December 2018 ସୁଦ୍ଧା ଜିଓର ଗ୍ରାହକଙ୍କ ସଂଖ୍ୟା 30 କୋଟି ଟପିଛି। ଏହି ସମୟରେ ଏୟାରଟେଲର ଗ୍ରାହକଙ୍କ ସଂଖ୍ୟା 28 କୋଟି ଥିଲା।
ଭୋଡାଫୋନ୍ ଆଇଡ଼ିଆ ଏହାର ଗ୍ରାହକଙ୍କ ସଂଖ୍ୟା 38 କୋଟିରୁ ଅଧିକ ବୋଲି ଦର୍ଶାଇଛି। 2 ଦଶନ୍ଧି ଧରି ଟେଲିକମ୍ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଛି ଭାରତୀୟ ଏୟାରଟେଲ୍। କିନ୍ତୁ ଗତ କିଛି ଦିନ ମଧ୍ୟରେ ଏହାର ଗ୍ରାହକ ସଂଖ୍ୟା କମିଛି। ରିଲାଏନ୍ସ ଜିଓର ଲୋକପ୍ରିୟତା ଏଭଳି ବୃଦ୍ଧି ପାଇଲେ ଆଗାମୀ ଦିନରେ ଏହା ଭୋଡାଫୋନ୍ ଆଇଡ଼ିଆ ବି ପଛରେ ପକାଇବ ବୋଲି ଆକଳନ କରାଯାଇଛି। ଦେଶର ପ୍ରଥମ ସମୁଦ୍ର ତଳେ ନିର୍ମାଣ ହେବ ଟନେଲ, ଗଡ଼ିବ ବୁଲେଟ୍ ଟ୍ରେନ୍। ରାଷ୍ଟ୍ରୀୟ ଉଚ୍ଚଗତି ରେଳ ନିଗମ ଲିମିଟେଡ୍ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ସମୁଦ୍ର ତଳେ ଟନେଲ୍ ନିର୍ମାଣ କରିବାକୁ ଟେଣ୍ଡର ଛାଡ଼ିଛନ୍ତି। ଏହା ଭାରତର ପ୍ରଥମ ଟନେଲ୍ ହେବ ଯାହା ସମୁଦ୍ର ତଳେ ନିର୍ମାଣ ହେବାକୁ ଯାଉଛି। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଅନୁଯାୟୀ ଏହି ଟନେଲ୍ 7 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଥାନେ ଫ୍ରିଜ୍ ଅଞ୍ଚଳରେ ଏହି ଟନେଲ୍ ନିର୍ମାଣ ହେବାର ସୂଚନା ମିଳିଛି। ମୟୂରଭଞ୍ଜ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ସିଧା ଟାର୍ଗେଟ୍ କଲେ ନବୀନ। କହିଲେ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ କରିଥିଲେ ବିରୋଧ। ବାରିପଦା ମେଡିକାଲ କଲେଜ କଥା ଉଠାଇ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ମେଡିକାଲ କଲେଜକୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରିଥିଲେ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ନବୀନ। ରାଜ୍ୟ ସରକାର ସୁପ୍ରିମକୋର୍ଟରୁ ଅନୁମତି ଆଣି ମେଡିକାଲ କଲେଜ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର ବେଳେ ଉଠାଇଥିଲେ ମେଡିକାଲ କଲେଜର ଚର୍ଚ୍ଚାରେ ସାଧ୍ୱୀ ପ୍ରଜ୍ଞା। ଦିଗ୍ବିଜୟ ସିଂଙ୍କୁ ଆତଙ୍କବାଦୀ ସହ ତୁଳନା କଲେ ଭୋପାଳ ବିଜେପି ସାଂସଦ ପ୍ରାର୍ଥୀ। ପୁଣି ଚର୍ଚ୍ଚାରେ ସାଧ୍ୱୀ ପ୍ରଜ୍ଞା ଠାକୁର, ତାଙ୍କ ପାର୍ଟିରେ ଆଉ ବାଡ଼ବତା ରହୁନାହିଁ। କେତେବେଳେ ଶହୀଦକୁ ନେଇ ବିବାଦୀୟ ବୟାନ ଦେଉଛନ୍ତି ତ ଆଉ କେତେବେଳେ କାହାକୁ ଆତଙ୍କବାଦୀ କହି ପକାଉଛନ୍ତି। ମଧ୍ୟପ୍ରଦେଶ ଭୋପାଳ ସାଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁର କାଲି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କୁ ଆତଙ୍କବାଦୀ ସହ ତୁଳନା କରିଛନ୍ତି। ଭୋପାଳର ସିହାରୀରେ ଉଦ୍ଘାଟନ ବେଳେ ଏପରି ବୟାନ ଦେଇଛନ୍ତି ସାଧ୍ୱୀ ପ୍ରଜ୍ଞା। ଦିଗ୍ବିଜୟଙ୍କୁ ଆକ୍ଷେପ କରି ସାଧ୍ୱୀ ପ୍ରଜ୍ଞା କହିଛନ୍ତି ରାଜ୍ୟରେ 16 ବର୍ଷ ପୂର୍ବରୁ ଉମା ଦିଦି ହରାଇଥିଲେ ଆଉ ସେବେଠାରୁ 16 ବର୍ଷ ହେଲା ସେ ମୁହଁ ମାଡ଼ି ପଡ଼ିଛନ୍ତି, ମୁହଁ ଉଠାଇ ପାରୁନାହାନ୍ତି। ଦିଗ୍ବିଜୟଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଆତଙ୍କବାଦୀ ମୂଳପୋଛା ପାଇଁ ସନ୍ନ୍ୟାସିନୀ ମୈଦାନକୁ ପଦାକୁ ଆସୁଛି ବାଲାକୋଟ ଏୟାର ଷ୍ଟ୍ରାଇକ୍ର ସତ। ଫେବୃଆରୀ 26ରେ 6ରୁ 5 ଟାର୍ଗେଟ୍କୁ ହିଟ୍ କରିଥିଲା ଭାରତୀୟ ବାୟୁସେନା। ପଦାକୁ ଆସୁଛି ବାଲାକୋଟ ଏୟାର ଷ୍ଟ୍ରାଇକ୍ର ସତ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ବାୟୁସେନାର ରିପୋର୍ଟ। ଏହି ରିପୋର୍ଟ ଅନୁଯାୟୀ ଫେବୃଆରୀ 26ରେ 6 ଟାର୍ଗେଟ୍ ମଧ୍ୟରୁ 5 ଟାର୍ଗେଟ୍ ହିଟ୍ କରିଥିଲା ଭାରତୀୟ ବାୟୁସେନା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ଭାରତୀୟ ବାୟୁସେନାର ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିଲା। ଜୈସେ ମହମ୍ମଦ ଆତଙ୍କୀ ଟ୍ରେନିଂ କ୍ୟାମ୍ପସ୍ରେ 6 ଟାର୍ଗେଟ୍ ମଧ୍ୟରୁ 5 ଟାର୍ଗେଟ୍କୁ ହିଟ୍ କରିଥିଲା ଭାରତୀୟ ବାୟୁସେନା। ଏହି ଅପରେସନରେ ଇସ୍ରାଏଲ ପିଜିଏମ୍ର ବ୍ୟବହାର କରାଯାଇଥିଲା। ତେବେ ଠିକଣା ସମୟରେ ଗୋଟିଏ ପିଜିଏମ୍ ମିରାଜରୁ ଅଲଗା ହେବାର ସମସ୍ୟା ଦେଖାଦେବା ଯୋଗୁଁ ଗୋଟିଏ ଟାର୍ଗେଟ୍ରେ ସଫଳତା ମିଳିପାରିନଥିଲା। ବାଙ୍ଗାଲୋରକୁ ବଡ଼ ଝଟକା, ଆହତ କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଲେ ଡେଲଷ୍ଟେନ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବଡ଼ ଝଟକା, କାନ୍ଧରେ ଆଘାତ ଲାଗିବା କାରଣରୁ ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିଲେ ଦ୍ରୁତଗାମୀ ବୋଲର ଡେଲଷ୍ଟେନ୍। ତେବେ ଏଥର ଆଇପିଏଲ୍ରେ ଡେନ୍ ମାତ୍ର 2 ମ୍ୟାଚ୍ ଖେଳିଥିବା ବେଳେ 4 ୱିକେଟ୍ ଅକ୍ତିଆର କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଷ୍ଟେନ୍ 2 ମ୍ୟାଚ୍ ଖେଳିଥିବା ବେଳେ 2 ଯାକ ମ୍ୟାଚ୍ରେ ବିଜୟ ହୋଇଥିଲା ବାଙ୍ଗାଲୋର। କଳ୍ପନା ଜଳ୍ପନାର ଅନ୍ତ, ବାରାଣସୀରେ ମୋଦିଙ୍କୁ ଚ୍ୟାଲେଞ୍ଜ ଦେବେ ଅଜୟ ରାୟ। ପ୍ରିୟଙ୍କା ଗାନ୍ଧୀଙ୍କ ବଦଳରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲା କଂଗ୍ରେସ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ବାରାଣସୀ ଲୋକସଭା ସିଟ୍ ପ୍ରାର୍ଥୀ ପାଇଁ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଅଙ୍ଗନରେ ଓହ୍ଲାଇବାକୁ ନେଇ ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇଲେ ଅଜୟ ରାୟଙ୍କୁ ଟିକେଟ୍ ଦେଇଛି ଦଳ। ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀ ସିଟ୍ରୁ ଅଜୟ ରାୟ ଲଢ଼ିବେ ନିର୍ବାଚନ। 2014 ନିର୍ବାଚନରେ ମଧ୍ୟ କଂଗ୍ରେସ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଥିଲା, ହେଲେ ଅଜୟ 2014 ଲୋକସଭା ନିର୍ବାଚନରେ ଅମାନତା ହରାଇଥିଲେ। ତେବେ ଅମାନତା ହରାଇଥିବା ପ୍ରାର୍ଥୀ ଉପରେ ପୁଣି ଭରସା କରିଛି କଂଗ୍ରେସ। ଶ୍ରୀମନ୍ଦିର ବୁଲି ଠାକୁରଙ୍କୁ ଦର୍ଶନ କଲେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ନମସ୍କାର ପୂରଣ ହେଲା ପରେ କଲେ କାଳିଆ ଦର୍ଶନ।
ବଲିଉଡ ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ କାଲି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ନିଜର ମାନସିକ ପୂରଣ ହୋଇଥିବା ହେତୁ ସେ ପୁରୀ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିବା ଜଣାଯାଇଛି। କାଲି ସକାଳେ ସେ ଶ୍ରୀମନ୍ଦିରରେ ପହଞ୍ଚି ଉତ୍ତର କାଠ ନିକଟରୁ ରତ୍ନ ସିଂହାସନ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବୈଜୟନ୍ତଙ୍କୁ ପୁଣି ଘେରିଲା ବିଜେଡି। ଇମ୍ଫା ସହ ପ୍ରତ୍ୟକ୍ଷ ସମ୍ପର୍କ ଥିବା ଅଭିଯୋଗ, ପ୍ରାର୍ଥୀପତ୍ର ଖାରଜ କରିବା ପାଇଁ ଦାବି। ପୁଣି ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ୍ କଲା ବିଜେଡି। ଇମ୍ଫା କମ୍ପାନୀକୁ ନେଇ ବିଜେଡି ରାଡରରେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବିଜେଡି କହିଛି ବୈଜୟନ୍ତ ପଣ୍ଡା ବାରମ୍ବାର କହି ଆସୁଛନ୍ତି ଇମ୍ଫା ସହିତ ମୋର କୌଣସି ସମ୍ପର୍କ ନାହିଁ, ବ୍ୟବସାୟିକ କାର୍ଯ୍ୟକଳାପ ଲିପ୍ତ ନଥିବା କହିଛନ୍ତି ବୈଜୟନ୍ତ। ଇମ୍ଫା ଖଣି କମ୍ପାନୀ ପରିବାର ଚଳାଉଛନ୍ତି ବୋଲି ବାରମ୍ବାର ସଫେଇ ମଧ୍ୟ ଦେଇଛନ୍ତି, ହେଲେ ତାଙ୍କ ମିଛ ଜନସାଧାରଣ ଜାଣିସାରିଛି। ପ୍ରଚାର ମୈଦାନରେ ବଲିଉଡ ଷ୍ଟାର କଂଗ୍ରେସ ବିଧାୟକ ଓ ସାଂସଦ ପ୍ରାର୍ଥୀ ପାଇଁ ଭୋଟ ମାଗିଲେ ରାଜ ବବର। ଭଦ୍ରକ ପ୍ରଚାର ମୈଦାନରେ ବଲିଉଡ ଷ୍ଟାର ଭଦ୍ରକ କଂଗ୍ରେସ ବିଧାୟକ ପ୍ରାର୍ଥୀ ନଳିନୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀଙ୍କ ପାଇଁ ରୋଡ୍ ଶୋ କରି ପ୍ରଚାର କରିଛନ୍ତି ରାଜ ବବର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ପାଇଁ ଭୋଟ୍ ପଡ଼ିବ। ରାଜ ବବର ହେଲିକପ୍ଟର ଯୋଗେ ଭଦ୍ରକ ପୁରୁଣା ବଜାରସ୍ଥିତ ମହାବୀର ପଡ଼ିଆରେ ପହଞ୍ଚିଥିଲେ। ଏହାପରେ କଂଗ୍ରେସ ବିରାଟ ରୋଡ୍ ଶୋ କରାଯାଇଛି। ପୁରୁଣା ବଜାରରୁ ରୋଡ୍ ଶୋ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ପାର୍ଟି ଅଫିସରେ ପହଞ୍ଚିଥିଲେ। ରାଜ୍ୟର 9 ବୁଥରେ ଜାରି ରହିଛି ସାନି ମତଦାନ। ଅପରାହ୍ନ 3 ସୁଦ୍ଧା 63% ମତଦାନ ହୋଇଥିବା ସୂଚନା ମିଳିଛି। ରାଜ୍ୟର 9 ବୁଥରେ ଜାରି ରହିଛି ସାନି ମତଦାନ। ସୁନ୍ଦରଗଡ଼ କନ୍ଧମାଳ ବରଗଡ଼ ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 9 ବୁଥରେ ଗୁରୁବାର ସାନି ମତଦାନ ଜାରି ରହିଥିଲା। ଅପରାହ୍ନ 3 ଯାଏଁ 63% ମତଦାନ ହୋଇଥିବା ଜଣାପଡ଼ିଛି। ଏହି 9 ବୁଥରେ ଚଳିତ ମାସ 18 ମତଦାନ ବେଳେ କୌଣସି କାରଣରୁ ତ୍ରୁଟି ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ନିର୍ବାଚନ ଅଧିକାରୀ ସାନି ମତଦାନ କରିବାକୁ ନିର୍ବାଚନ କମିଶନରଙ୍କୁ ସୁପାରିଶ କରିଥିଲେ। ନିର୍ବାଚନ କମିଶନର ନିର୍ଦ୍ଦେଶ ପରେ କାଲି ସକାଳ 7 ମତଦାନ ଆରମ୍ଭ ହୋଇଥିଲା। ମତଦାନ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜାରି ରହିଥିଲା। ରାଜ୍ୟର 3 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର କାଳବୈଶାଖୀ ସମ୍ଭାବନା, ଆଜି ଅପରାହ୍ନ 3 ପରଠାରୁ ସନ୍ଧ୍ୟା 6 ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର 2 ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଏ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାଟେଲାଇଟ୍ ଚିତ୍ର ଓ ଡପ୍ଲର ରାଡର ସୂଚନାକୁ ଆଧାର କରି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ 3 ସନ୍ଧ୍ୟା 6 ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ 2 ସ୍ଥାନରେ ହଠାତ୍ ପାଗର ପରିବର୍ତ୍ତନ ହେବା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ଏଥିସହ ଏହି ସମୟ ମଧ୍ୟରେ ଏହି ସମସ୍ତ ସ୍ଥାନରେ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଥିବାରୁ କାଳବୈଶାଖୀ ସମୟରେ ନ ବାହାରିବାକୁ ସତର୍କ ସୂଚନା ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତ ଆଜି ପାଇଁ ଏତିକି। ଆଶା କରୁଛି ଫ୍ରେଣ୍ଡ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଫ୍ରେଣ୍ଡ ଏଇ ଟାଇପ୍ର ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ନେକ୍ସଟ ବୁଲେଟିନ୍ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।